ଗର୍ଭବତୀ ମହିଳାଙ୍କ ପାଇଁ ଖୁସି ଖବର। ଗର୍ଭବତୀ ମହିଳାମାନଙ୍କୁ କେନ୍ଦ୍ର ସରକାର ଦେଉଛନ୍ତି 5000 ଟଙ୍କା। ସିଧା ଗର୍ଭବତୀ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ଯେଉଁ ଗର୍ଭବତୀ ମହିଳାମାନେ ଏହି ଯୋଜନା ବିଷୟରେ ଜାଣିନାହାନ୍ତି ତାହେଲେ ଏହା ଜାଣିନେବା ଉଚିତ। ଏହା ହେଉଛି 2017 ମସିହାରୁ କାର୍ଯ୍ୟକାରୀ ହେଇ ଆସୁଛି, କିନ୍ତୁ ଅନେକ ମହିଳାମାନେ ଏହି ଯୋଜନା ବିଷୟରେ ଜାଣିନାହାନ୍ତି। ଆମେ ଆଜି ଆପଣଙ୍କୁ କହିବୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା। ପୁରା 5000 ଟଙ୍କା ଗର୍ଭବତୀ ମହିଳାଙ୍କୁ ଦେଉଛନ୍ତି କେନ୍ଦ୍ର ସରକାର। ସୂଚନା ମୁତାବକ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ମିଳୁଛି 5000 ଟଙ୍କା। ଏହା 3ଟି କିସ୍ତିରେ ଦିଆଯାଉଛି। ପ୍ରଥମେ 1000 ଟଙ୍କା ଦିଆଯାଉଛି, ପରେ ଆଉ 2000 ଟଙ୍କା ଦିଆଯାଉଛି। ଏହାପରେ ପିଲା ଯେତେବେଳେ ଜନ୍ମ ହେଉଛି ପରବର୍ତ୍ତୀ ସମୟରେ ଅବଶିଷ୍ଟ ଆଉ 2000 ଟଙ୍କା ଦିଆଯାଉଛି। ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀ ମହିଳାଙ୍କୁ 5000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହା 2017 ମସିହାରେ ସରକାର ବିଶେଷ ଭାବରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ମହିଳାଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ରାଶି ସରକାର 3ଟି କିସ୍ତିରେ ପ୍ରଦାନ କରିଥାନ୍ତି। ମହିଳାମାନଙ୍କୁ ପ୍ରଥମେ 1000 ଟଙ୍କା ପ୍ରଥମ କିସ୍ତିରେ ଦିଆଯାଏ, ପରବର୍ତ୍ତୀ ସମୟରେ ଦ୍ୱିତୀୟ କିସ୍ତି, ଗର୍ଭବତୀ ମହିଳାଙ୍କୁ ଯେତେବେଳେ 6 ମାସ ହୋଇଯାଏ ସେତେବେଳେ ଆଉ 2000 ଟଙ୍କା ଦିଆଯାଏ, ପରେ ପିଲା ଯେତେବେଳେ ଜନ୍ମ ହୋଇଯାଏ ସେତେବେଳେ ତୃତୀୟ କିସ୍ତି ଆଉ 2000 ଟଙ୍କା ଦିଆଯାଏ। ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଲାଭ ପାଇବା ପାଇଁ ମହିଳାମାନଙ୍କର ବୟସ 19 ବର୍ଷରୁ ଅଧିକ ହୋଇଥିବା ନିହାତି ଦରକାର। ତେବେ ଆପଣ ଯଦି ଏହି ଯୋଜନା ବିଷୟରେ ଆହୁରି କିଛି ଜାଣିବା ପାଇଁ ଚାହାନ୍ତି ତାହେଲେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ୱେବସାଇଟକୁ ଯାଇ ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।